ବାଂଲାଦେଶରେ ପୁଣି ଥରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। 14ଟି ମନ୍ଦିରର 27 ଦେବାଦେବୀଙ୍କ ମୂର୍ତ୍ତି ଭାଙ୍ଗିଲେ, କିଛି ମୂର୍ତ୍ତିକୁ ଭାଙ୍ଗି ପୋଖରୀରେ ପକାଇଲେ। ବାଂଲାଦେଶରେ ହିନ୍ଦୁ ମନ୍ଦିରଗୁଡ଼ିକ ଉପରେ ପୁଣି ଥରେ ବଡ଼ ଧରଣର ଆକ୍ରମଣ ହୋଇଛି। ବାଂଲାଦେଶର ମୋଟ 14ଟି ମନ୍ଦିର ଉପରେ ଆକ୍ରମଣ କରାଯାଇ 27ଟି ମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଏହି ହିନ୍ଦୁ ବିରୋଧୀ ଆକ୍ରମଣ ବଲିଆଡୋଙ୍ଗି ଉପଜିଲ୍ଲାର ଠାକୁରଙ୍ଗା ଅଞ୍ଚଳରେ ହୋଇଛି। ଏହି ଘଟଣା ପରେ ଅଞ୍ଚଳରେ ହିନ୍ଦୁମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ସ୍ଥାନୀୟ ଡେପୁଟି କମିଶନର ମହବୁବ ରେହମାନ ଓ ଏସ୍ପି ମହମ୍ମଦ ଜାହାଙ୍ଗୀର ହୁସେନ ଘଟଣାସ୍ଥଳକୁ ପହଞ୍ଚିଥିବା ଜଣାପଡ଼ିଛି। ସ୍ଥାନୀୟ ଡେପୁଟି କମିଶନର ମହବୁବ ରେହମାନ କହିଛନ୍ତି ଯେ ସିନ୍ଦୁରପିଣ୍ଡିଠାରେ 9ଟି ମୂର୍ତ୍ତିକୁ ଭଙ୍ଗାଯାଇଛି। ସେହିପରି କଲେଜପାରାଠାରେ 4ଟି ମୂର୍ତ୍ତି ତଥା ଶାହାବାଜପୁରାଠାରେ 14ଟି ମୂର୍ତ୍ତି ଭଙ୍ଗାଯାଇଛି। ଗତ 5 ମାସ ମଧ୍ୟରେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ପୂଜାସ୍ଥଳ ଉପରେ ଆକ୍ରମଣ ହେବାର ଏହା ଦ୍ୱିତୀୟ ଘଟଣା ବୋଲି ବାଂଲାଦେଶୀ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ଜଣେ ସ୍ଥାନୀୟ ଅଧିକାରୀ ବିପୁଲ କୁମାର କହିଛନ୍ତି ଯେ କିଛି ମନ୍ଦିର ରାସ୍ତା କଡ଼ରେ ରହିଛି। ମନ୍ଦିର ଉପରେ ଆକ୍ରମଣ ପରେ ଏହି ମନ୍ଦିରଗୁଡ଼ିକର ସ୍ଥିତି ଅତ୍ୟନ୍ତ ଖରାପ ହୋଇସାରିଛି। ଘଟଣା ଶନିବାର ରାତ୍ରି ଓ ରବିବାର ପାହାନ୍ତା ମଧ୍ୟରେ ହୋଇଛି। ସେ କହିଛନ୍ତି ଯେ ଆମେ ସ୍ଥାନୀୟ ହିନ୍ଦୁମାନଙ୍କୁ ଭୟଭୀତ ନ ହେବାକୁ କହୁଛୁ। ସୁରକ୍ଷାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ପୂଜା ଉତ୍ସବ କମିଟିର କର୍ମକର୍ତ୍ତାମାନେ କହିଛନ୍ତି ଯେ ଉପଦ୍ରବକାରୀମାନେ ମୂର୍ତ୍ତିଗୁଡ଼ିକର ହାତ, ଗୋଡ଼ ଓ ମୁଣ୍ଡକୁ ଭାଙ୍ଗି ଦେଇଛନ୍ତି। କିଛି ମୂର୍ତ୍ତିକୁ ସେମାନେ ଭାଙ୍ଗି ପୋଖରୀରେ ପକାଇ ଦେଇଛନ୍ତି। ଏହି ମାମଲାର ଗଭୀରତାର ସହ ଯାଞ୍ଚ କରି ଏହି କୃତ୍ୟ କରିଥିବା ଲୋକମାନଙ୍କୁ ଶୀଘ୍ର ଧରି ଜେଲ୍ରେ ପୁରାଇବାକୁ ସ୍ଥାନୀୟ ହିନ୍ଦୁମାନେ ଦାବି କରିଛନ୍ତି। ସିନ୍ଦୁରପିଣ୍ଡି ଅଞ୍ଚଳରେ ରହୁଥିବା ଜଣେ ବ୍ୟକ୍ତି କାଶୀନାଥ ସିଂ ବାଂଲାଦେଶରୁ ପ୍ରକାଶିତ ହେଉଥିବା ସମ୍ବାଦପତ୍ର ଢାକା ଟ୍ରିବ୍ୟୁନ୍କୁ କହିଛନ୍ତି ଯେ ଏହି ଆକ୍ରମଣ ପରେ ସମସ୍ତ ଅଞ୍ଚଳରେ ଭୟର ପରିବେଶ ରହିଛି। ଅଭିଯୁକ୍ତମାନଙ୍କୁ ଶୀଘ୍ର ଚିହ୍ନଟ କରି ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। ଗତ 5 ମାସ ମଧ୍ୟରେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ପୂଜାସ୍ଥଳ ଉପରେ ଆକ୍ରମଣ ହେବାର ଏହା ଦ୍ୱିତୀୟ ଘଟଣା। ଏହା ପୂର୍ବରୁ 2022 ଅକ୍ଟୋବର ମାସ 7 ତାରିଖ ଦିନ ଇସଲାମୀ କଠୋରପନ୍ଥୀମାନେ କାଳୀ ମନ୍ଦିରରେ ପ୍ରବେଶ କରି ମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ଏହି ମୂର୍ତ୍ତି ଅତ୍ୟନ୍ତ ପୁରାତନ ମୂର୍ତ୍ତି ଥିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।